ନମସ୍କାର। ଆଜି ଆମେ ଦୁନିଆର ସବୁଠାରୁ ବଡ଼ ଯନ୍ତ୍ରମାନଙ୍କ ମଧ୍ୟରୁ ଗୋଟିକର ରହସ୍ୟ ଖୋଲିବାକୁ ଯାଉଛେ। ହଁ, ଆମେ କଥା ହେଉଛେ ତେଲ ଟ୍ୟାଙ୍କର ବିଷୟରେ, ଆଉ ତା ଭିତରେ ଲୁଚି ରହିଥିବା ଜବରଦସ୍ତ ଇଞ୍ଜିନିୟରିଂ କୌଶଳ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା ଗୋଟିଏ ସଂଖ୍ୟାରୁ, 5 ବିଲିୟନ ଡଲାର। ହଁ, ଠିକ୍ ଶୁଣିଲେ। ଏତେ ଟଙ୍କାର କ୍ଷତି ହୋଇଥିଲା, ଆଉ ସେଇଟା ବି 1980 ମସିହାରେ ଗୋଟିଏ ମାତ୍ର ଟ୍ୟାଙ୍କରର ଗୋଟେ ଛୋଟିଆ ଭୁଲ ପାଇଁ। ଆଶ୍ଚର୍ଯ୍ୟର କଥା, ଏତେ ବଡ଼ କ୍ଷତି କୌଣସି ତେଲ ଢାଳି ହେବା ଯୋଗୁଁ ହୋଇନଥିଲା, ବରଂ ଏହା ପଛରେ ଥିଲା ଗୋଟିଏ ଛୋଟିଆ ଜୀବ, ଯିଏ ଚୁପଚାପ ଆଟଲାଣ୍ଟିକ୍ ମହାସାଗର ପାର କରି ଆସିଥିଲା। ତେବେ ଘଟଣାଟି ଘଟିଲା କେମିତି? ଦେଖନ୍ତୁ, ୟୁରୋପରେ ଗୋଟେ ଖାଲି ଟ୍ୟାଙ୍କର ନିଜ ଟ୍ୟାଙ୍କିରେ ପାଣି ଭର୍ତ୍ତି କଲା, ପୁରା ମହାସାଗର ପାର ହେଲା, ଆଉ ତାପରେ ସେଇ ପାଣିକୁ ଉତ୍ତର ଆମେରିକାର ଗ୍ରେଟ୍ ଲେକ୍ସରେ ଛାଡ଼ିଦେଲା। ଆଉ ସେହି ପାଣି ସହିତ ବାହାରି ଆସିଲେ ସେହି ଲୁଚି ରହିଥିବା ଯାତ୍ରୀମାନେ। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଗୋଟେ ଖାଲି ଜାହାଜ ଆଟଲାଣ୍ଟିକ୍ ପାର ହେବା ପାଇଁ ହଜାର ହଜାର ଟନ୍ ପାଣି ନିଜ ସାଙ୍ଗରେ କାହିଁକି ନେଉଥିଲା? ଏହି ପ୍ରଶ୍ନର ଉତ୍ତର ହିଁ ଟ୍ୟାଙ୍କର ଡିଜାଇନର ମୂଳ ରହସ୍ୟ। ଆଉ ଏହାର ଉତ୍ତର ହେଉଛି ଗୋଟିଏ ଶବ୍ଦ, ସ୍ଥିରତା। ସମୁଦ୍ର ଭିତରେ ଏହା ହିଁ ସବୁଠୁ ବଡ଼ ଆଉ ସବୁବେଳର ଚ୍ୟାଲେଞ୍ଜ। ଦେଖନ୍ତୁ, ଗୋଟେ ଖାଲି ଟ୍ୟାଙ୍କର ନା ବହୁତ ହାଲକା ଆଉ ଅସ୍ଥିର। ସମୁଦ୍ରର ଢେଉରେ ଏମିତି ଦୋହଲିବ ଯେ କର୍ମଚାରୀଙ୍କ ପାଇଁ ଭାରି ବିପଦ। କିନ୍ତୁ ଯେତେବେଳେ ତାର ବାଲାଷ୍ଟ ଟ୍ୟାଙ୍କରେ ସମୁଦ୍ର ପାଣି ଭରି ଦିଆଯାଏ, ସେତେବେଳେ ଜାହାଜଟି ଓଜନିଆ ହୋଇଯାଏ। ଆଉ ଏହି ଓଜନ ହିଁ ତାକୁ ସ୍ଥିରତା ଦିଏ, ସୁରକ୍ଷିତ ଯାତ୍ରା ପାଇଁ ଯାହା ନିହାତି ଜରୁରୀ। କିନ୍ତୁ ଖାଲି ଜାହାଜର କଥା ତ ଗଲା। ଯେତେବେଳେ ଟ୍ୟାଙ୍କର ତେଲରେ ପୂରା ଭର୍ତ୍ତି ଥାଏ, ସେତେବେଳେ ସ୍ଥିରତାର ସମସ୍ୟା ଆହୁରି ଜଟିଳ ହୋଇଯାଏ ଏକ ଭୟଙ୍କର ପ୍ରଭାବ ଯୋଗୁଁ, ଯାହାକୁ କୁହାଯାଏ ଫ୍ରି ସର୍ଫେସ୍ ଇଫେକ୍ଟ। ଭାବନ୍ତୁ ତ, ଯଦି ପୂରା ତେଲ ଗୋଟେ ବଡ଼ ଟ୍ୟାଙ୍କିରେ ଥାନ୍ତା, ତାହେଲେ କ'ଣ ହୁଅନ୍ତା? ସମୁଦ୍ରର ଗୋଟେ ଢେଉରେ ଭିତରେ ଥିବା ସବୁ ତେଲ ଗୋଟିଏ ପଟକୁ ସଳିଯାନ୍ତା, ଆଉ ତାପରେ ବାସ୍, ପୂରା ଜାହାଜଟା ଓଲଟି ପଡ଼ନ୍ତା, ଯାହା ଏକ ଭୟଙ୍କର ପରିବେଶୀୟ ବିପର୍ଯ୍ୟୟ ଆଣିଥାନ୍ତା। ତେବେ ଏହାର ସମାଧାନ କ'ଣ? ଏଇଠି ଇଞ୍ଜିନିୟରମାନେ ଗୋଟେ ଚମତ୍କାର ଉପାୟ ବାହାର କଲେ। ସେମାନେ ଏହି ବିଶାଳ କାର୍ଗୋ ହୋଲ୍ଡକୁ ଅନେକ ଛୋଟ ଛୋଟ ଅଲଗା ଅଲଗା କୋଠରୀରେ ବାଣ୍ଟିଦେଲେ। ଏହାଦ୍ୱାରା ଭିତରେ ଗୋଟେ ବଡ଼ ବିନାଶକାରୀ ଢେଉ ସୃଷ୍ଟି ହେବାର ଆଶଙ୍କା ହିଁ ରହିଲା ନାହିଁ। ଚାଲନ୍ତୁ ଏବେ ଟ୍ୟାଙ୍କରର ଅନ୍ୟ ସୁରକ୍ଷା ବ୍ୟବସ୍ଥାଗୁଡ଼ିକ ଉପରେ ନଜର ପକାଇବା। ଦେଖିବା କେମିତି ଏହାକୁ ଗୋଟେ ଇସ୍ପାତର ଦୁର୍ଗ ଭଳି ତିଆରି କରାଯାଇଛି। ଆମେ ଯେଉଁ ଜାହାଜ କଥା କହୁଛେ, ସେଗୁଡ଼ିକ ମଣିଷ ତିଆରି ସବୁଠୁ ବଡ଼ ଗତିଶୀଳ ବସ୍ତୁ। ଏହାର ଲମ୍ବ ପ୍ରାୟ 400 ମିଟର, ଆଉ ଏହା ଲକ୍ଷ ଲକ୍ଷ ବ୍ୟାରେଲ ତେଲ ନେଇ 9 ମାସ ପର୍ଯ୍ୟନ୍ତ ବି ଯାତ୍ରା କରିପାରେ। ଆଜିକାଲି ପ୍ରତ୍ୟେକ ବଡ଼ ଟ୍ୟାଙ୍କରରେ ଡବଲ ହଲ୍ ଡିଜାଇନ୍ ବ୍ୟବହାର ହେଉଛି, ମାନେ ଜାହାଜ ଭିତରେ ଆଉ ଗୋଟେ ଜାହାଜ। ଏହା ଦୁର୍ଘଟଣା ସମୟରେ ଦୁଇ ସ୍ତରୀୟ ସୁରକ୍ଷା ଦିଏ। ଆଉ ମଜାର କଥା ହେଉଛି, ଏହି ଦୁଇଟି ସ୍ତର ମଝିରେ ଥିବା ଖାଲି ଜାଗାରେ ହିଁ ସେହି ବାଲଷ୍ଟ ପାଣିକୁ ରଖାଯାଏ। କେତେ ଚତୁରତାର ସହିତ ଡିଜାଇନ୍ କରାଯାଇଛି, ନୁହେଁ କି? କିନ୍ତୁ ଏତେ ମଜବୁତ ଡିଜାଇନ୍ ଥିବା ସତ୍ତ୍ୱେ ବି କେବଳ ତେଲ ଲୋଡ୍ କରିବା ଆଉ ଖାଲି କରିବାଟା ଫିଜିକ୍ସ ଆଉ କେମିଷ୍ଟ୍ରିର ଗୋଟେ ବଡ଼ ପରୀକ୍ଷା। ପ୍ରଥମ ସମସ୍ୟା ହେଲା ସନ୍ତୁଳନର। ଏତେ ବିଶାଳ ପରିମାଣର ତେଲକୁ ଜାହାଜରେ ଭର୍ତ୍ତି କଲାବେଳେ ଏହାକୁ ସିଧା ରଖିବା କିପରି ସମ୍ଭବ? ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଏବଂ ଯତ୍ନଶୀଳ ପ୍ରକ୍ରିୟା ଅପଣାଯାଏ। ଟାଙ୍କିଗୁଡ଼ିକୁ ଏକାଥର ସାଙ୍ଗରେ ଦୁଇପଟୁ ସମାନ ଭାବେ ଭରାଯାଏ, ଯାହାଦ୍ୱାରା ଜାହାଜର ସନ୍ତୁଳନ ସବୁବେଳେ ଠିକ୍ ରହେ ଆଉ ଏହା କୌଣସି ପଟକୁ ଢଳିପଡ଼େ ନାହିଁ। ଏହାପରେ ଆସେ ତାପମାତ୍ରାର ସମସ୍ୟା। ଅଶୋଧିତ ତେଲ ଟିକେ ଥଣ୍ଡା ହେଇଗଲେ ପୂରା ଘିଅ କିମ୍ବା ପିଚୁ ପରି ମୋଟା ହୋଇଯାଏ, ଆଉ ଏମିତି ଅବସ୍ଥାରେ ତାକୁ ପମ୍ପ କରି ବାହାର କରିବା ପ୍ରାୟ ଅସମ୍ଭବ। ଏହାର ସମାଧାନ ବି ବହୁତ ଚମତ୍କାର। ଟ୍ୟାଙ୍କର ଭିତରେ ସ୍ୱତନ୍ତ୍ର ହିଟିଂ ରଡ୍ ଲାଗିଥାଏ। ଏଗୁଡ଼ିକ ତେଲକୁ ଗରମ କରି ତରଳ ଅବସ୍ଥାରେ ରଖେ, ଯାହାଫଳରେ ଏହାକୁ ସହଜରେ ପମ୍ପ କରି ଖାଲି କରାଯାଇପାରେ। କିନ୍ତୁ ଜାଣନ୍ତି, ସବୁଠୁ ବଡ଼ ବିପଦ ସେଗୁଡ଼ିକ ନୁହେଁ ଯାହାକୁ ଆମେ ଦେଖିପାରୁ, ଯେମିତିକି ଝଡ଼ କିମ୍ବା ଦୁର୍ଘଟଣା। ସବୁଠାରୁ ବଡ଼ ବିପଦ ହେଉଛି ଅଦୃଶ୍ୟ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଗୋଟେ ତେଲ ଟ୍ୟାଙ୍କର ପାଇଁ ସବୁଠୁ ବିପଜ୍ଜନକ ସମୟ ସେତେବେଳେ ନୁହେଁ ଯେତେବେଳେ ସେ ତେଲରେ ଭର୍ତ୍ତି ଥାଏ, ବରଂ ସେତେବେଳେ ଯେତେବେଳେ ସେ ସମ୍ପୂର୍ଣ୍ଣ ଖାଲି ଥାଏ। କାରଣ ଗୋଟିଏ ଖାଲି ଟାଙ୍କି ପ୍ରକୃତରେ ଖାଲି ନଥାଏ। ତା ଭିତରେ ଥାଏ ତେଲର ଦହନଶୀଳ ବାଷ୍ପ ଆଉ ବାହାରୁ ପଶିଥିବା ଅମ୍ଳଜାନରେ ଭରା ବାୟୁ। ଏହି ଦୁଇଟାର ମିଶ୍ରଣ ଗୋଟେ ଅତ୍ୟନ୍ତ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରେ। ଏଥିରୁ ବଞ୍ଚିବାର ଉପାୟ ହେଲା ଇନର୍ଟ ଗ୍ୟାସ୍ ସିଷ୍ଟମ। ଏହି ପ୍ରଣାଳୀରେ ଖାଲି ଟାଙ୍କିଗୁଡ଼ିକୁ ଏକ ନିଷ୍କ୍ରିୟ ଗ୍ୟାସ୍ରେ ଭର୍ତ୍ତି କରିଦିଆଯାଏ। ଏହି ଗ୍ୟାସ୍ ଭିତରେ ଥିବା ସବୁ ବିପଜ୍ଜନକ ଅମ୍ଳଜାନକୁ ବାହାର କରିଦିଏ। କିନ୍ତୁ ବାହାରକୁ ଆସୁଥିବା ଏହି ଗ୍ୟାସ୍ ବି ତ ଦହନଶୀଳ। ତେଣୁ ଶେଷ ସୁରକ୍ଷା ପାଇଁ ଏହାକୁ ଏକ ଉଚ୍ଚ ପାଇପ୍, ଯାହାକୁ ମାଷ୍ଟ୍ରାଇଜର କୁହାଯାଏ, ତା ଦେଇ ଡେକ୍ ଠାରୁ ବହୁତ ଉପରେ ଛଡ଼ାଯାଏ, ଯେପରି କୌଣସି ପ୍ରକାର ଅଗ୍ନିକାଣ୍ଡର ଆଶଙ୍କା ନ ରୁହେ। ତେବେ ଆମେ ଏଥିରୁ କ'ଣ ଜାଣିଲେ? ଗୋଟେ ତେଲ ଟ୍ୟାଙ୍କର କେବଳ ତେଲ ନେବା ଆଣିବା କରୁଥିବା ଗୋଟେ ପାତ୍ର ନୁହେଁ। ଏହା ଗୋଟେ ଜଟିଳ ସିଷ୍ଟମ ଯାହା ପ୍ରତି ମୁହୂର୍ତ୍ତରେ ପ୍ରକୃତି ଏବଂ ପଦାର୍ଥ ବିଜ୍ଞାନର ନିୟମ ସହିତ ଲଢ଼େଇ କରୁଥାଏ। ଗୋଟେ ଛୋଟିଆ ଜୀବ ପାଇଁ ହୋଇଥିବା ବିରାଟ କ୍ଷତିଠାରୁ ଆରମ୍ଭ କରି ଅଦୃଶ୍ୟ ଗ୍ୟାସ୍ର ବିପଦ ପର୍ଯ୍ୟନ୍ତ ଆମେ ଦେଖିଲେ କେମିତି ପ୍ରତିଟି ସମସ୍ୟାର ଚମତ୍କାର ସମାଧାନ କରାଯାଇଛି। କିନ୍ତୁ ଏସବୁ ଭିତରେ ଗୋଟେ ମୂଳ କଥା ରହିଯାଉଛି। କେବେ ଭାବିଛନ୍ତି ଇସ୍ପାତର ସେଇ ପତଳା କାନ୍ଥରେ ଏମିତି କ'ଣ ଅଛି ଯାହା ବାହାରେ ବିଶାଳ ସମୁଦ୍ର ଆଉ ଭିତରେ ଲକ୍ଷ ଲକ୍ଷ ବ୍ୟାରଲ ତେଲ, ଏ ଦୁଇଟାକୁ ଅଲଗା ରଖିଛି ଆଉ ଏତେ ବଡ଼ ମେସିନ୍ଟାକୁ ବୁଡ଼ିବାକୁ ଦେଉନି?